ଆଜି କ'ଣ ହେଇଛି ଆଜ୍ଞା, କ'ଣ ଦେଖିଲେ ଆଜି? ଆଜ୍ଞା, ତ ଆମେ କରିଥିଲୁ ଆଜ୍ଞା, ତ ଆଜି ହଠାତ୍କୁ ଯଦି ବର୍ଷା ହେଲା ଆଜ୍ଞା, ମୁଁ କେବେ ସେମିତି କୁଆପତ୍ର ଦେଖିନଥିଲି, କିଛି ନହେଲେ ଚାର ଅଙ୍ଗୁଳ ସେ ମାଟିରେ ବସିଯାଇଛି ଖରାପ ଆଜି, ଯେଉଁ ପ୍ରକାର ବର୍ଷା ତ କମ୍ ମାତ୍ର କୁଆପତ୍ର ବେଶୀ ପଡ଼ିଛି। ତ ଆଗରୁ ଏମିତି କେବେ ଦେଖିଥିଲେ? ଆଗରୁ ମୁଁ କେବେ ମୋତେ ଦେଖିନଥିଲି କୁଆପତ୍ର, ଆଜିକି ମୁଁ ପାଖାପାଖି 40 ବର୍ଷ ହେଲାଣି ସିନା ମୁଁ କେବେ ଏମିତି କୁଆପତ୍ର ଦେଖିନଥିଲି। ବର୍ତ୍ତମାନ ଆଜି ଯେଉଁ ପ୍ରକାର ବର୍ଷା ହେଲା, କୁଆପତ୍ର ଯେମିତି ପଡ଼ିଲା ଆଜ୍ଞା, ବହୁତ 4 ଇଞ୍ଚ ମାଟିରେ ପଡ଼ିଯାଇଛି। ଆଜି ବର୍ଷା ସାଙ୍ଗରେ କୁଆପତ୍ର ପଡ଼ିଛି, ଆମେ ଦେଖିଥିଲୁ ଯେ ଛୋଟ ଛୋଟ ପଡ଼ୁଥିଲା, ଏତେ ବର୍ଷ ରହୁଥିଲୁ, ଆଜି ଏତେ ବଡ଼ ବଡ଼ ପଡ଼ିଛି, ଲୋକର ଟିଣ ଛାତ ଘର ଝିଲି ଯେଉଁଟା ସବୁ କଣା କଣା ହେଇଯାଇଛି ସବୁ। କ'ଣ କହିବେ, ପୂର୍ବରୁ ଏମିତି କୁଆପତ୍ର ଦେଖିଥିଲି କେବେ? ନାଇଁ ସାର୍, କେବେ ଦେଖିନଥିଲି କୁଆପତ୍ର, ଏତେ ଭୟଙ୍କର ହେଇଛି କୁହ ନାହିଁ, ଯାହା ଦେଖିନୁ ଆମେ କେବେ।